ନମସ୍କାର, ମୁଁ ଜସ୍ନା ରାଣୀ ଜେନା, ବାଲେଶ୍ୱର। ମୁଁ ମୋ କବିତାକୁ ସମସ୍ତ କବି କବୟିତ୍ରୀ ସମସ୍ତ ଶ୍ରୋତା ତଥା ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି। ମୋ କବିତାର ଶୀର୍ଷକ ଆହ୍ୱାନ ଏକ ମାଆର। ଉଠରେ ବାବୁ, ଉଠରେ ବାବୁ, ତେଜି କ୍ଳାନ୍ତି ସମୟ ଯାଏ ଗଡ଼ି ବେଳ ଯିବ ବୁଡ଼ି। ଉଠରେ ବାବୁ, ତେଜି କ୍ଳାନ୍ତି ସମୟ ଯାଏ ଗଡ଼ି ବେଳ ଯିବ ବୁଡ଼ି। ଜୀବନ ରାସ୍ତାରେ ଏଠି ଅନେକ ମୋଡ଼, ଜୀବନ ରାସ୍ତାରେ ଏଠି ଅନେକ ମୋଡ଼, ତଥାପି ତ ଚାଲିବାକୁ ହେବ ସିଧା। ପୁଣି କେବେ ସେ କୁହୁଡ଼ି, ପୁଣି କେବେ ସେ କୁହୁଡ଼ି, କେବେ ସେ ଝଡ଼ି, ଚଲାପଥେ ଆସିବ ଯେ ଅନେକ ବାଧା। ଏବେ କରୋନା ଡେରି, ଏବେ କରୋନା ଡେରି, ସେ ଆଳସ୍ୟର ଶିକୁଳିରୁ ଆସତୁ ବାହାରି। ଚାଲରେ ବାବୁ, ଚାଲରେ ବାବୁ, ତେଜି କ୍ଳାନ୍ତି ଏ ନୁହେଁ ସେ ଫୁଲର ଜାତ, ଏ ନୁହେଁ ସେ ଫୁଲର ଜାତ, ଜଣା ନାହିଁ ବି କେତେ ଦୂର ଏ ପଥ। ତତେ ବୁଝିବାକୁ ହେବ, ତତେ ବୁଝିବାକୁ ହେବ, ତତେ ଖୋଜିବାକୁ ହେବ, ସେ କଣ୍ଟାର ମନରେ ଏଠି ତତେ ଆଙ୍କିବାକୁ ହେବ ସେ ଚିତ୍ର, ଆଉ ଗଢ଼ିବାକୁ ହେବ ସେ ସୁନ୍ଦର ଚରିତ୍ର। ଆଶରେ ବାବୁ, ଆଶରେ ବାବୁ, ତେଜି କ୍ଳାନ୍ତି ଏବେ ଧାଇଁବାର ଅଛି, ସେ ଗୀତି ଗାଇବାର ଅଛି, ଏବେ ଧାଇଁବାର ଅଛି, ସେ ଗୀତି ଗାଇବାର ଅଛି। କେବେ ନ ଡରିବୁ ତୁ, କେବେ ନ ଡରିବୁ ତୁ, କେବେ ନ ପଛକୁ ଫେରିବୁ। ଦୃଢ଼ତା ଯେ ସଫଳତା, ଦୃଢ଼ତା ଯେ ସଫଳତା, ସେ ସୀମା ଛୁଇଁଲେ ଯେ ଆସେ ବିଜୟ। ଏବେ ଦମ୍ଭ ଦର୍ପଣରେ ଲଢ଼ିବୁ ତୁ, ଏବେ ଦମ୍ଭ ଦର୍ପଣରେ ଲଢ଼ିବୁ ତୁ, ଜିତିବାର ସାହସ ନେଇ ତ ଜୀବନ ଯୁଦ୍ଧକୁ କରିବୁ ତୁ ଜୟ। ନହେବୁ କେବେ ଦୁଃଖରେ କାତର, ନହେବୁ କେବେ ଦୁଃଖରେ କାତର, କେବେ ନ ରଖିବୁ ସେ ସନ୍ଦେହ ଧର୍ମ ଉପର। ତ କର୍ମର ଫଳ କେବେ ନହେବ ବିଫଳ, ତ କର୍ମର ଫଳ କେବେ ନହେବ ବିଫଳ, ଅକ୍ଷୟ ରହିଛି ଏ ପୁଣ୍ୟ ଜଗତେ, ଧର୍ମର ହେବ ଜୟ। ଅକ୍ଷୟ ରହିଛି ଏ ପୁଣ୍ୟ ଜଗତେ, ଧର୍ମର ହେବ ଜୟ। ଯୁଗେ ଯୁଗେ ଏହା ସତ୍ୟ ଅଟେ ଯେ, ନାହିଁ ଏଥିରେ ସନ୍ଦେହ, ନାହିଁ ଏଥିରେ ସନ୍ଦେହ। ଧନ୍ୟବାଦ।